ସକାଳ 4:30 ହେଇଛି, ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ବସିଛୁ। ଯେହେତୁ ଏତେ ସକାଳୁ ଉଠିକି ଗାଧେଇବାର ଅଭ୍ୟାସ ନାହିଁ, ତଥାପି ଆମେ ପୁରା ଏନର୍ଜେଟିକ୍ ଅଛୁ। କାହିଁକି ନା ଆଜି ସୋମବାରଟାରେ ସକାଳୁ ସକାଳୁ ମହାଦେବଙ୍କର ଦର୍ଶନ ଟିକେ ମିଳିବ। ଏଇ ଭିଡ଼ିଓରେ ଦେଖିବା ବନାରସରେ ଥିବା ପବିତ୍ର ଗଙ୍ଗା ନଦୀ କୂଳରେ କାଶୀ ବିଶ୍ୱନାଥ ମନ୍ଦିର। ଏଇଠି ଆଜ୍ଞା ଯେତେ ରାତି ହଉ ପଛେ ଅଟୋ ଟ୍ୟାକ୍ସି ସବୁକିଛି ମିଳିଯିବ, କାହିଁକି ନା ଯେହେତୁ ମନ୍ଦିର ଏରିଆ ଆଉ ସକାଳ ଭୋର 3:00 ଗଙ୍ଗା ଆଳତି ହୁଏ, ତ ସେଥିପାଇଁ ସବୁବେଳେ ଗାଡ଼ି ଆଭେଲେବୁଲ ଥାଏ। ଆମେ ସେଥିପାଇଁ ଗୋଟେ ଓଲା ବୁକ୍ କରିଦେଇଛୁ, ଯାଉଛୁ ଏବେ ସିଧା ମନ୍ଦିର ପାଖକୁ। ଇଏ ହେଉଛି ଆମ ଭାରତର ସବୁଠାରୁ ପୁରୁଣା ସହରର ଭୋର ଭୋର ଦୃଶ୍ୟ, ମାନେ ପବିତ୍ର କାଶୀ ବିଶ୍ୱନାଥଙ୍କ ଜାଗା। ଭିଆଇପି ଏଣ୍ଟ୍ରିର ଟିକେଟ୍ ଆଗୁଆ କରିଦେଇଥିଲୁ, କିନ୍ତୁ ଏଠିକି ଆସିଲେ ଡାଇରେକ୍ଟ ଆପଣ କରିପାରିବେ। ମନ୍ଦିର ଫ୍ରଣ୍ଟରେ ବହୁତ ସାରା ଅପସନ୍ସ ଅଛି, ଅନଲାଇନ୍ ବୁକିଂ, ଲକର, ଜୋତା, ମୋବାଇଲ ସବୁ କିଛି ରଖିବା ପାଇଁ ସୁବିଧା ଅଛି, ଆଉ ଫୁଲ ଭୋଗ ସବୁ କିଛି ମିଳିପାରିବ। ଯେତେବେଳେ ବି ଆସିବେ ଗେଟ୍ ନମ୍ବର 4 ପଟେ ଆସିବେ, ମନ୍ଦିର ପାଖ ରହିବ। ଆଉ ଭୋର ଭୋରୁ ଆସିଲେ କ'ଣ ନା ଭିଡ଼ କମ୍ ରହିବ, ନହେଲେ ଦିନ ସାରା ଏଠି ବହୁତ ହି ଭିଡ଼ ଲାଗେ, ବହୁତ ଟାଇମ୍ ଲାଗିବ। ଚାଲେ ଠାକୁରଙ୍କ ପାଖକୁ ଆସିବାକୁ ହେଲେ ଏମିତି ଟାଇମ୍ ଦେଖାଯାଏନି, କିନ୍ତୁ ଯେହେତୁ ମୋ ଛୁଆଟା ଅଛି ସିଏ ଇରିଟେଟ୍ ହେଇଯିବ ବେଶୀ ଗହଳି ହେଲେ, ତ ସେଥିପାଇଁ ଭାବିଲୁ କି ପୁରା ଭୋର ଭୋର ଦର୍ଶନ କରିଦେବା, ଭଲରେ ବି ଦର୍ଶନ କରିହେବ ସକାଳୁ ସକାଳୁ। ହେଉଛି ଗେଟ୍ ନମ୍ବର 4, ସବୁଆଡ଼େ ପୁରା ପୋଲିସ ପ୍ରୋଟେକ୍ସନ, ବହୁତ ସେଫ୍ ଜାଗାଟା। କିନ୍ତୁ ହଁ, ମନ୍ଦିର ଭିତରକୁ ଜୋତା ମୋବାଇଲ ନେଇପାରିବେ, ସେଇଠି ଲକର ଅଛି ରଖିପାରିବେ, କିନ୍ତୁ ବ୍ୟାଗ୍ ଆଲାଉ କରନ୍ତି ନାହିଁ। ବ୍ୟାଗ୍ ପାଇଁ ହେଲେ ମନ୍ଦିର ଫ୍ରଣ୍ଟରେ ବହୁତ ସାରା ଲକର୍ସ ଅଛି, ସେଇଠି ବ୍ୟାଗ୍ ରଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଏବେ ଆମେ ମନ୍ଦିର ଭିତରେ ଜୋତା ମୋବାଇଲ ଡିପୋଜିଟ୍ କରିଦେଇଛୁ, ପୁରା ତ ଠାକୁରଙ୍କ ପାଖକୁ ମୋବାଇଲ ଆଲାଉଡ୍ ହେବନି। ଇଏ ହେଉଛି ପବିତ୍ର କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିର ଭିତରେ ୱାସରୁମର ବି ସୁବିଧା ଅଛି। ଥିଲା ପୂଜା ଥାଳି, ଭୋଗ ଲାଗି ସାରିଛି, କିନ୍ତୁ ରିଟର୍ଣ୍ଣରେ ଆସିବ ବେଲପତ୍ର ଆଉ ପ୍ରସାଦ କିଛି ଆପଣ ପାଇପାରିବେ। କେତେ ଭିଡ଼ ଦେଖୁଛନ୍ତି ତ ସକାଳୁ ସକାଳୁ, ଆଉ ଦିନ ସାରା ଅଛି, ଭାବୁଥାନ୍ତୁ କେତେ ଭିଡ଼ ହଉଥିବ। ପୂଜା ସରିଲା ପରେ ସେ ଚାଙ୍ଗୁଡ଼ିକୁ ଆଣିକି ଦୋକାନରେ ଫେରେଇ ଦେବେ। ଏଠି 24 ଘଣ୍ଟା ଅଟୋ ଆଭେଲେବୁଲ ଥାଏ, ଆଉ ସପିଂ କରିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ବି ଅଛି, ଦୋକାନ ବହୁତ ସାରା ଅଛି। ଏବେ ଆମେ ଯିବୁ BHU, ଏଠୁ 4 କିଲୋମିଟର, ମାନେ ଆମର ବନାରସ ହିନ୍ଦୁ ୟୁନିଭର୍ସିଟି। ଯେତେବେଳେ ବି ବନାରସ ଆସିବେ ନା, ଏ ଜାଗାକୁ ନିହାତି ଯିବେ, ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି। ୟୁନିଭର୍ସିଟି ଭିତରେ ଗୋଟେ ନୂଆ ବିଶ୍ୱନାଥଙ୍କ ମନ୍ଦିର ହେଇଛି। ଏଇ ୟୁନିଭର୍ସିଟି ଏତେ ବଡ଼ କ୍ୟାମ୍ପସ୍ ନା, ଚାଲିକି ବୁଲିଲେ ବୋଧେ ଗୋଡ଼ ବଥା ହେଇଯିବ, ତ ମୁଁ ଭାବୁଛି କି ଗାଡ଼ି ନେଇକି ଆସିବାଟା ଏଠିକି ଠିକ୍ ରହିବ। ଆଉ ଏଇ ଭିତରେ ଶିବଙ୍କ ଉପରେ ନିଜ କ୍ଷୀର ଢାଳିକି ପୁରା ଶିବଲିଙ୍ଗ ଛୁଇଁ ପାରିବ, ନିଜେ ଗାଧେଇ ଦେବ କ୍ଷୀରରେ।
आम तो VIP एंट्री नहीं जाइलु सका सका दर्शन को सुगम दर्शन कहते आम टाइमिंग थी सका 6टा रु 7टा भिड़ कम रोली आम जा जेनेल लाइन ने भी आपड़ाही जापरेंगे जनक प्रति थी 300 टाँचा एमती आम दिज मिसिक 600 आ फ्री तो अभी होटेल रूम रे ब्रेकफास्ट मगे देचु पूरी आलू तरकारी खाइबु रेस्ट नबु तापर संध्या बेलू आहुरी बढ़िया जगह बुलिबार अछि ता सहित बनारस रा स्पेशल स्ट्रीट फूड खाइबार अछि ब्लॉग सब देखु थांतु धन्यवाद।